ନମସ୍କାର, ମୁଁ ଗଙ୍ଗାଧର ପଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ରାୟଗଡ଼ା ଜିଲ୍ଲା ପରିଷଦ। ଆଉ ଆଗାମୀ 2021 ନବବର୍ଷ ପାଇଁ ବିଜୁ ଜନତା ଦଳ ତରଫରୁ ରାୟଗଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ଶୁଭକାମନା। ଆଉ 2020ଟା ଆମେ ଗୋଟେ କ୍ରିଟିକାଲ ମୁମେଣ୍ଟ ଦେଇ ଗତି କରୁଥିଲୁ। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ 2021ଟା ଏମିତି ଶୁଭଙ୍କର ହେବ, କରୋନାରେ ଏମିତି ମୁକ୍ତି ପାଇବା। ସବୁ ଓଡ଼ିଶାବାସୀ, ରାଜ୍ୟବାସୀ, ଭାରତବାସୀ ଏବଂ ପୃଥିବୀରେ ସମସ୍ତେ କେମିତି ସୁଖ ରହିବେ ସେଇଟା ମୋର ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୁ ଜନତା ଦଳ ରାୟଗଡ଼ା ତରଫରୁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଶୁଭକାମନା କରୁଛି।